ଗରୁଡ଼ ପୁରାଣର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତି ପ୍ରଥମେ ଭଗବାନଙ୍କ ଦର୍ଶନରୁ ନିଜ ଦିନ ଆରମ୍ଭ କରିବା ଉଚିତ। ଯିଏ ପ୍ରତିଦିନ ଭଗବାନଙ୍କୁ ଦେଖେ ଏବଂ ନିୟମିତ ଉପାସନା କରେ ସେ ଜୀବନରେ ଅନେକ ପ୍ରକାରର ସଫଳତା ପାଇଥାଏ। ମହାପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଘରେ ପ୍ରସ୍ତୁତ ଖାଦ୍ୟର କିଛି ଅଂଶ ଭଗବାନଙ୍କୁ ଭୋଗ ଭାବରେ ଅର୍ପଣ କରାଯିବା ଉଚିତ। ଆହୁରି ମଧ୍ୟ ଏହାର କିଛି ଅଂଶ ଏକ ଅଭାବୀ ବ୍ୟକ୍ତିଙ୍କୁ ଦାନ କରାଯିବା ଉଚିତ। ଏହା କରିବା ଦ୍ୱାରା କେବଳ ଈଶ୍ୱର ଏବଂ ଦେବୀ ଦେବତାମାନେ ପ୍ରସନ୍ନ ନୁହନ୍ତି ବରଂ ଏହାଦ୍ୱାରା ପୂର୍ବପୁରୁଷଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ଯିଏ ସମୟ ସମୟରେ ନିଜର ସାମର୍ଥ୍ୟ ଅନୁଯାୟୀ ଅଭାବୀ ଲୋକଙ୍କୁ ସେବା କରେ ଏବଂ ଦାନ କର୍ମ କରେ ସେ ଜୀବନରେ ଅନେକ ସମସ୍ୟାରୁ ମୁକ୍ତି ପାଇଥାଏ। ଆହୁରି ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦ ଏହିପରି ଲୋକମାନଙ୍କ ଉପରେ ସର୍ବଦା ରହିଥାଏ ଏବଂ ସେମାନେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ କରିଥାନ୍ତି।